पुरुषोत्तम से प्रभु परब्रह्म। जय जगन्नाथ। आपण माने आम प्रभु परमब्रह्म कार्यक्रम रे सहभागी होबा पाई समभागी होबा पाई समचिंतन होबा पाई स्वागत करुची आम कार्यक्रम प्रभु परमब्रह्म को। प्रभु परमब्रह्म स्वरूप रे विराजमान करिछंती गछरे गछरे पत्ररे पत्ररे फुलरे फळरे तळरे अतळरे भीतळरे पातालरे सर्वत्र केवल आउ केवल आमर दरकार अनुभव। सेई अनुभव हब जेतेबेले आमे तांको पाई तांकर लीलानु कीर्तन करिबा तांकर लीलानु कीर्तन को सुनी विमुग्ध हुवंतु। जगन्नाथ स्वामी तव जगन्नाथ स्वामी तव शरण मगे एक कली जुगे भकत उधार पाई भकत उधार पाई संभवामी जुगे जुगे संभवामी जुगे जुगे संभवामी जुगे जुगे। जगन्नाथ स्वामी तव शरण मागे एक कली जुगे भकत उधार पाई भकत उधार पाई संभवामी जुगे जुगे संभवामी जुगे जुगे संभवामी जुगे जुगे। देवभूमि सारे मंदिर गढ़ाए दारुआ अवतार तुम्हें नहीं चाहे स्वामी आधा चादर कड़ा श्रीवादन देखिबा बार बार खोजे जगन्नाथ स्वामी तव जगन्नाथ स्वामी तव आशीष मगे एक कली जुगे हर मोर रथे विजय रथे संभवामी जुगे जुगे संभवामी जुगे जुगे संभवामी जुगे जुगे। कोटि कोटि पतित आतुरे डाकंती रख नीलाद्रि बिहारी तुम ठाणी चाहणी पटंतर नही तुमको पाइले तुच्छ करी संसार। जगन्नाथ स्वामी तव जगन्नाथ स्वामी तव
କାଳୀ ଯୁଗେ ତୁମରି ସାଥେ ଶ୍ରୀରଙ୍ଗ ପାଦେ ଶମ୍ଭବାମି ଯୁଗେ ଯୁଗେ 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 ଭକ୍ତି ସଙ୍ଗୀତ ସହିତ ମହାପ୍ରଭୁଙ୍କର ଭାବ ଅନନ୍ୟ ଭାବରେ ଯୋଡ଼ା ହେଇଛି। କେତେବେଳେ ମହାପ୍ରଭୁ ଭକ୍ତି ସଙ୍ଗୀତ ଶୁଣିବା ପାଇଁ ମାଲୁଣୀର ବାଇଗଣ ବାଡ଼ିକୁ ପଳାଇଛନ୍ତି, କେତେବେଳେ ମହାପ୍ରଭୁ ଭକ୍ତି ସଙ୍ଗୀତ ଶୁଣି ନିଜ ନନ୍ଦିଘୋଷ ରଥକୁ ବଡ଼ଦାଣ୍ଡରେ ଅଟକାଇ ଦେଇଛନ୍ତି। ସେଥିପାଇଁ ସମ୍ଭବତଃ ଭକ୍ତି ସଙ୍ଗୀତ ଶୁଣିବା ଆଉ ଶୁଣେଇବା ପାଇଁ ବଡ଼ ଦେଉଳରେ ପ୍ରତ୍ୟେକ ଦିନ ବ୍ୟବସ୍ଥା କରାହେଇଛି। ପ୍ରଭୁ ସଙ୍ଗୀତ ଶୁଣିଲେ ଶୋଇବେ, ସଙ୍ଗୀତ ଶୁଣିଲେ ଉଠିବେ। ଆପଣମାନେ ବି ଭକ୍ତି ସଙ୍ଗୀତ ଶୁଣି ନିଶ୍ଚିତ ରୂପରେ ଗଦଗଦ ହେଇଥିବେ। ମହାପ୍ରଭୁ ଏବେ ଅଧରପଣା ପିଇ ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ବିଜେ କରି ସାରିଲେଣି। ପ୍ରଭୁଙ୍କର ଦେଉଳ ଭିତରେ ଏବେ ଗହଳି ଚହଳି ଆରମ୍ଭ ହେଲାଣି। ନୀଳାଚଳ ଅଭଡ଼ା ଚକାଏ ପାଇ ଭକ୍ତମାନେ ସ୍ୱର୍ଗ ସୁଖକୁ ଅନୁଭବ କଲେଣି। ଦେଉଳ ଭିତରେ ଏବେ ଅନେକ ପ୍ରକାରର ଦିବ୍ୟ ଶବ୍ଦମାନ ପରସ୍ପର ଭିତରେ ପ୍ରଚଳିତ ହେଲେଣି, କିନ୍ତୁ ଆମେ ଅଧମ କିଛି ବୁଝିପାରୁଛୁ କିଛି ବୁଝିପାରୁନୁ। ଚାଲନ୍ତୁ ଯିବା ପଚାରି ବୁଝିବା ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ ଭିତରେ ଆଉ କ'ଣ ନୂତନତ୍ୱ ଅଛି, ଯାହା ଜାଣିଲେ ଆମକୁ ଜଗନ୍ନାଥଙ୍କର ଅଧିକ ନିକଟତର ହେବାରେ ସହଜ ହେବ। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ଯେଉଁ ପାରିଭାଷିକ ଶବ୍ଦ ବିଷୟରେ ଆଲୋଚନା କରୁଥିଲେ ଆମେ କ ବର୍ଗରେ ଆଲୋଚନା କରୁଥିଲେ, ରଥଯାତ୍ରା ତ ସରିଛି, ମହାପ୍ରଭୁଙ୍କର କ ବର୍ଗ କଥା ଆଉ ଟିକେ ଆଲୋଚନା ହଉ। ସୁନ୍ଦର ଭାବରେ ମହାପ୍ରଭୁ ଦିବ୍ୟ ଲୀଳାମୟ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ଶବ୍ଦ ଏଭଳି ଭାବରେ ବ୍ୟବହୃତ ହୁଏ ଯାହା ସାଧାରଣରେ ଆମେ ଯେଉଁଭଳି ଭାବ ତାର ଅର୍ଥ ନେବା ତାହା ଠିକ୍ ନୁହେଁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଅର୍ଥରେ ସେ ଶବ୍ଦ ଗୁଡ଼ିକର ବ୍ୟବହାର ଅଛି। ସେହି କ୍ରମରେ ଆମେ କ ବର୍ଗ ଆଲୋଚନା କରୁଥିଲେ। ଆଜି ଗୋଟିଏ ଶବ୍ଦ ନେବା କଳି ଅନ୍ଧଣା। କଳି ଅନ୍ଧଣା ସାଧାରଣ ଭାବରେ ଆମେ କହିଲେ ଗୋଟେ ଅନ୍ଧା ଦୁନିଆ କଳି ବା ତକରାଳ ଏକୁ ବୁଝିବା, କିନ୍ତୁ ଶ୍ରୀମନ୍ଦିର ଭାଷାରେ ଏହା ଏକ ଷୋଳ ହାତିଆ ଲୁଗା। ସେ ଲୁଗାଟି ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ରୁନ୍ଧା ହୁଅନ୍ତି ସେହି ସମୟରେ ପ୍ରଭୁଙ୍କର ସେହି ଷୋଳ ହାତିଆ ଲୁଗାଟିକି ରତ୍ନ ସିଂହାସନ ତାଙ୍କର ଯେଉଁ ରସିକ ଶିକୁଳି ଅଛି ବା ଶୁଆ ଥଣ୍ଟିଆ ଅଛି ତା ଦେହରେ ଏଭଳି ଭାବରେ ଦୃଢ଼ ଭାବରେ ବନ୍ଧାଯାଏ ଯେଉଁଥିରେ ପ୍ରଭୁଙ୍କର ସ୍ଥିତି ସୁଦୃଢ଼ ହୋଇକି ରହେ ରତ୍ନବେଦୀ ଉପରେ। ଏଇଠି କୁହାଯାଏ କଳି ଅନ୍ଧଣା। ସେମିତି ଗୋଟିଏ ଶବ୍ଦ ରହିଛି କଳିଯୁଗ ଭେଣ୍ଡା। ଆପଣମାନେ ଦେଖିଥିବେ ଦକ୍ଷିଣ ଦ୍ୱାରକୁ ଯେଉଁମାନେ ଯାଇଥିବେ, ଦକ୍ଷିଣ ଦ୍ୱାରର ଯେଉଁ ମନ୍ଦିରର ଯେଉଁ ଗୁମୁଟ ହେଇଛି ତାର ତିନିପଟେ ତିନୋଟି ମନ୍ଦିର ଯେଉଁ ନିଶା ବୋଲି ଯାହାକୁ କୁହାଯାଏ ସେ ନିଶା ତଳେ ଯୋଡ଼ିଏ ଭେଣ୍ଡା ସିଏ ଠିଆ ହେଇଛନ୍ତି। ପୁରୁଷ ବ୍ୟକ୍ତି ସିଏ ଯୋଡ଼ିଏ ମୂର୍ତ୍ତି ରହିଛନ୍ତି, ବିରାଟ ମୂର୍ତ୍ତି ଯାହାକୁ କଳିଯୁଗ ଭେଣ୍ଡା ବୋଲି ଆମେ କହେ। ସେଇଟା ଶ୍ରୀମନ୍ଦିର ଭାଷାରେ କଳିଯୁଗ ଭେଣ୍ଡା ବୋଲି ସେଇ ମୂର୍ତ୍ତି ଦୁଇଟିକି ଚିହ୍ନେ। ଗୋଟିଏ ଅଛି କାକତୁଆ। ଆମେ ସାଧାରଣ ଭାବରେ କାକତୁଆ କହିଲେ ଶୁଆ, ଯେଉଁ ବଡ଼ ଶୁଆ ତାକୁ ଆମେ ସାଧାରଣ ଭାବରେ କହେ, ଯେଉଁମାନେ ଭଲ କଥା କୁହନ୍ତି ତାକୁ ଆମେ କାକତୁଆ କହେ, କିନ୍ତୁ ଶ୍ରୀମନ୍ଦିର ଭାଷାରେ କାକତୁଆ ଏକ ପ୍ରକାରର ପିଠା। ସେ ପିଠାଟା ମହାପ୍ରଭୁଙ୍କ ପାଖରେ ଝିଲି ପିଠା ଯାହା କୁହାଯାଏ ସେଇଟା ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ କାକତୁଆ। ସେମିତି କାକେରୀ ବୋଲି ଗୋଟିଏ ଶବ୍ଦ ଅଛି, ଆମେ ସାଧାରଣତଃ କାକରା ବୋଲି କହେ। କାକରା କହିଲେ ବଡ଼ କାକରା, କାକେରୀ କହିଲେ ତାର ଛୋଟ ପରିମାଣ ଛୋଟ ସଂସ୍କରଣ, ତାକୁ କୁହାଯାଏ କାକେରୀ। ସେମିତି ଗୋଟିଏ ଶବ୍ଦ ଅଛି କାଙ୍ଗୁଳା। ପାଚେରୀ ଯେଉଁ ମେଘନାଦ ପାଚେରୀ ରହିଛି ବା ଅନ୍ୟାନ୍ୟ ପାଚେରୀ ଯେଉଁ ମନ୍ଦିର ରହିଛି ସେ ପାଚେରୀ ଉପରେ ଯେଉଁ ପଥର ବସୁଛି ସେ ପାଚେରୀ ପଥରକୁ କୁହାଯାଏ କାଙ୍ଗୁଳା। ସେ ପାଚେରୀ ପଥର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ପାରିଭାଷିକ ଶବ୍ଦ ମତରେ। ସେମିତି ଗୋଟିଏ କାଛ ବୋଲି ଶବ୍ଦ, ଆପଣମାନେ ଆମେ ଯେଉଁଟା କଛା ବୋଲି କହୁଛେ, ପତଳା ପରିଧାନ, ମହାପ୍ରଭୁଙ୍କ ପାଖରେ ପତଳା ପରିଧାନ, ଅନେକ ପରିଧାନ ଯେଉଁ ବସ୍ତ୍ରର ବିବରଣୀ ଆମେ ଆଗରୁ ବି କେତେବେଳେ କହିଛେ, ବୈରାଣୀ ପତନୀ ଗଦିଫେଟା ମଲମଲ ଇତ୍ୟାଦି, ସେଇ ଭିତରେ ଗୋଟେ କାଛ ଯେଉଁଟା ପତଳା ପରିଧାନ ପ୍ରଭୁଙ୍କ ପାଖରେ ବ୍ୟବହାର ହୁଏ। ସେମିତି କାଞ୍ଚି ଗଣେଶ ଗୋଟିଏ ଶବ୍ଦ, ଆପଣମାନେ ଜାଣିଛନ୍ତି ଯେଉଁ ଗଣେଶକୁ
ଶାଲୁ ନରସିଂହଙ୍କ ସାଙ୍ଗରେ ଯେତେବେଳେ ଯୁଦ୍ଧ ହେଲା ପୁରୁଷୋତ୍ତମ ଦେବଙ୍କର, ସିଏ ପରମ ଗାଣପତ୍ୟ ଥିଲେ କାଞ୍ଚି ରାଜା, ସିଏ ଯେଉଁ ଗଣେଶଙ୍କୁ ପୂଜା କରୁଥିଲେ ତାଙ୍କୁ କାଞ୍ଚି ଗଣେଶ କୁହାଯାଉଥିଲା। ଏବଂ ସେଇ କାଞ୍ଚି ଗଣେଶଙ୍କୁ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିକି ସେ କାଞ୍ଚି ଗଣେଶଙ୍କୁ ଆଣିକି ଶ୍ରୀମନ୍ଦିର ଭିତରେ ସ୍ଥାପନ କରିଥିଲେ, ଯାହାକୁ ଭଣ୍ଡ ଗଣେଶ ବୋଲି ଆମେ କହେ। ସିଏ ଯେଉଁ ତାଙ୍କର ଶୁଣ୍ଢରେ ଯେଉଁ ନାରୀ ସେଠି ସୃଷ୍ଟି କରୁଥିଲା ସୈନ୍ୟମାନଙ୍କୁ, ଏକ ତାନ୍ତ୍ରିକ ମତରେ ସେ ତାନ୍ତ୍ରିକ ନାରୀକି ତାର ଯୋନି ଦ୍ୱାରରେ ଏକ ଶୁଣ୍ଢକୁ କ୍ଷିପ୍ତ କରି ସେ ତାକୁ ବନ୍ଦ କରିଛନ୍ତି। ଇଏ ଗୋଟିଏ ଦିବ୍ୟ ମୂର୍ତ୍ତି ପରିକଳ୍ପନା, ସାରା ଭାରତବର୍ଷରେ ଏଭଳି ଏକ ମୂର୍ତ୍ତିର, ଗଣେଶ ମୂର୍ତ୍ତିର ବୋଧେ ସ୍ଥାନ ନଥିବ। ତେଣୁ ଇଏ ଗୋଟିଏ। ତାପରେ କାଞ୍ଚି ଖୁରୀ ଗଣେଶ, ଇଏ ହେଉଛନ୍ତି କାଞ୍ଚି ଗଣେଶ। ସେମିତି କାଞ୍ଚି ଖୁରୀ ଗଣେଶ ଯେଉଁଟା ଦକ୍ଷିଣ ମୁଖ, ତାଙ୍କର ଯେଉଁ ଥୋଡ଼ ପାହାଡ଼, ଆମର ସାଧାରଣତଃ ଥୋଡ଼ ପାହାଡ଼ ବାମାବର୍ତ୍ତ ହେଲାବେଳେ ଏଙ୍କର ଦକ୍ଷିଣାବର୍ତ୍ତ ଥୋଡ଼ ପାହାଡ଼, ଯେଉଁଟାକୁ ଆପଣ ଦେଖିବେ ସିଦ୍ଧି ବିନାୟକ ମନ୍ଦିର ବମ୍ବେ, ଯେଉଁମାନେ ଯାଇଥିବେ ମୁମ୍ବାଇ, ସେଠି ଯେଉଁ ସିଦ୍ଧି ବିନାୟକ ମନ୍ଦିର ଅଛି ଦକ୍ଷିଣାବର୍ତ୍ତ ତାଙ୍କର ଥୋଡ଼ ପାହାଡ଼, ସେଇ ଦକ୍ଷିଣାବର୍ତ୍ତ ଗଣେଶ ଯିଏ ବିମଳା ମନ୍ଦିର, ଆପଣ ବିମଳାଙ୍କ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ବିମଳାଙ୍କ ମନ୍ଦିର ସମ୍ମୁଖରେ ସେ ଗୋଟିଏ ପଟେ ରହିଛନ୍ତି ଗଣେଶ, ଦକ୍ଷିଣାବର୍ତ୍ତ ଗଣେଶ, ଯାହାଙ୍କୁ କାଞ୍ଚି ଖୁରୀ ଗଣେଶ ବୋଲି କୁହାଯାଉଛି। ସେମିତି ଗୋଟେ କାଠି ଲାଗି, କାଠି ଲାଗି କହିଲେ ଆମେ ସାଧାରଣତଃ କିଛି ଗୋଟେ କାଠି ଫାଟି ଏମିତି ପୂଜାରେ ଲାଗୁଥିବ ବୋଲି, କାଠି ଲାଗି ବୋଲେ ଦାନ୍ତ କାଠି। ମହାପ୍ରଭୁଙ୍କର ଯେଉଁ ଦନ୍ତ ଧାବନ ନୀତି ଅବକାଶ ସମୟରେ ହୁଏ, ସେଇଠି ଯେଉଁ ଦାନ୍ତ କାଠି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ମୋତୁରୀ ଦାନ୍ତ କାଠି, ତାକୁ କାଠି ଲାଗି ନୀତି ବୋଲି କୁହାଯାଏ। ଏବଂ ସେ କାଠି ଲାଗି ନୀତିଟି ସୁନ୍ଦର ଭାବରେ, କାଠି ଲାଗି ନୀତି ମଣୋ ହି ପହଡ଼ ଘେନିକି ହେ ତୁମ୍ଭେ ନର ମଧ୍ୟ ବଡ଼, ଆମର ରାଧାନାଥ ରାୟଙ୍କର ବର୍ଣ୍ଣନା ମଧ୍ୟ ରହିଛି। ତେବେ କାଣ୍ଡ ହେଙ୍ଗୁଡ଼, ଇଏ ଗୋଟିଏ ଶବ୍ଦ, ବଡ଼ ବିଚିତ୍ର ଶବ୍ଦ, ଯାହାକୁ ବେଣ୍ଟ ଶିକାର ଯେଉଁ ଜଗନ୍ନାଥ ବଲ୍ଲଭ ବାଟିକା ଭିତରେ ମହାପ୍ରଭୁଙ୍କର ଏଇ ଫାଲ୍ଗୁନ ମାସରେ ବେଣ୍ଟ ଶିକାର ଯେଉଁ ସମୟରେ ହୁଏ, ସେ ବେଣ୍ଟ ଶିକାରରେ ପ୍ରଭୁଙ୍କର ଏଇ କାଣ୍ଡ ହେଙ୍ଗୁଡ଼ ଗୋଟିଏ ସର, ସେ ସରଟିର ନାଁ ହେଉଛି କାଣ୍ଡ ହେଙ୍ଗୁଡ଼। କାଣ୍ଡ ଆମେ ସାଧାରଣତଃ ସର ବୋଲି ବୁଝେ, କାଣ୍ଡ ହେଙ୍ଗୁଡ଼ ସର। ତେଣୁ ଏଇଭଳି କିଛି ଶବ୍ଦ ଆଜି ନେଲେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଶବ୍ଦ ନେବ। ମହାପ୍ରଭୁଙ୍କର ଦୁଇଟି ବେଢ଼ା, ଭିତର ବେଢ଼ା ବାହାର ବେଢ଼ା, ଯାହା ଘେରିଛି ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବା ବଡ଼ ଦେଉଳକୁ। ୟା ଭିତରେ ଅନେକ ଦେବାଦେବୀ ବିରାଜମାନ କରିଛନ୍ତି। ଖାଲି ବିରାଜମାନ କରିବା ପଛରେ ଅନେକ କାରଣ ଅଛି ତା ନୁହେଁ, ତତ୍ତ୍ୱ ସହିତ ଅନେକ ସୁନ୍ଦର ଦିବ୍ୟ କାହାଣୀ, ଆଖ୍ୟାନ, କିମ୍ବଦନ୍ତୀ ଏବଂ ଜଗନ୍ନାଥ ସଂସ୍କୃତି ସହିତ ତାଙ୍କର ନିବିଡ଼ ସମ୍ପର୍କ ମଧ୍ୟ ପ୍ରତିଷ୍ଠିତ ହୋଇଛି ଶ୍ରୀକ୍ଷେତ୍ର ଧାମରେ। ଏସବୁ କ'ଣ, ଏ ସମ୍ପର୍କରେ ଆମକୁ କହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀକ୍ଷେତ୍ର ଧାମରୁ। ଆସନ୍ତୁ ବୁଝିବା। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ତୁମ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନାହୁଁ, ସାଧନା ଜାଣିନାହୁଁ, କିଛି ଜାଣିନାହୁଁ ପ୍ରଭୁ। ଆପଣଙ୍କ ପାଖରେ ଟିକେ ଛିଡ଼ା ହୋଇଗଲେ, ଆପଣଙ୍କୁ ଟିକେ ଦର୍ଶନ କରିଦେଲେ ଏ ଜନ୍ମ ଜନ୍ମାନ୍ତ ବନ୍ଧନରୁ ଆପଣ ହିଁ ମୁକ୍ତି କରିଲା ବାଲା। ତେଣୁ କାଳିଆ ଶାନ୍ତ ନିକଟରେ କୋଟି କୋଟି ଦଣ୍ଡବତ ପ୍ରଣାମ। କାଳିଆ ଶାନ୍ତଙ୍କୁ ଭୁଲି ଯାଆନ୍ତୁ ନା, କାଳିଆ ଶାନ୍ତଙ୍କୁ ଭୁଲିଗଲେ ସବୁ ଅନିଷ୍ଟ ହୋଇଯିବ। ତେଣୁ ତାଙ୍କୁ ଦର୍ଶନ କରିବାକୁ ଆମେ ଆସିଛେ, ବେଢ଼ା ଭିତରେ ପରିକ୍ରମା କରୁଛେ, ବିଧିବିଧାନର ସହିତ ପରିକ୍ରମା କରି ତାଙ୍କ ପାଖକୁ ଗଲେ ସେ ଆଉଁସି ଦେବେ, ଜାକି ପକାଇବେ, କୁଣ୍ଡେଇ ପକାଇବେ, କୋଳେଇ ଦେବେ, ସେ କ'ଣ ନ କରିବେ। ତେଣୁ କାଳିଆ ଶାନ୍ତ, ତେଣୁ ଆମେ ଯେଉଁ ପବିତ୍ର ବେଢ଼ା କରି ପରିକ୍ରମାର ବିଧି ଅନୁସାରେ ଆମେ ଆସି ଉପସ୍ଥିତ ହୋଇଛେ ନୀଳମାଧବ ମନ୍ଦିରରେ। ଏଇ ନୀଳମାଧବ ମନ୍ଦିର ବଡ଼ ପ୍ରାଚୀନ ମନ୍ଦିର, ବଡ଼ ସୁନ୍ଦର ମନ୍ଦିର। ଭଗବାନ ନୀଳମାଧବ ଏଠାରେ ଉପାସିତ ହୁଅନ୍ତି। ନୀଳ ଶବ୍ଦକୁ ନେଇ ଅନେକ ସଂସ୍କୃତି ଏଠାରେ ଉତ୍ଥାପନ ହୋଇଛି। ନୀଳ ନଦୀ ସଭ୍ୟତା, ନୀଳଚକ୍ର, ନୀଳମାଧବ, ନୀଳାଦ୍ରି, ନୀଳକନ୍ଦର, ନୀଳଶୈଳ, ଏ ନୀଳକୁ ନେଇ ଅନେକ ସଂସ୍କୃତି, ଅନେକ ପରମ୍ପରା, ଅନେକ ମୂର୍ତ୍ତି ବିଗ୍ରହ ଉପାସନା। ଏହା ଏକ ନୀଳ କାରଣ ନୀଳାଦ୍ରିନାଥଂ ଜଗତଂ ମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳ ଗୋତ୍ରାଧିପତିବରଣ୍ୟଂ
ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ୍। ଏବଂ ପୂର୍ବରୁ ମଧ୍ୟ ନୀଳକନ୍ଦର ମଧ୍ୟରେ ନୀଳକନ୍ଦର ନୀଳା ଶୈଳ ନୀଳାଚଳ ନୀଳାଚଳ ଅଭଡ଼ା, ଆଉ ଏ ନୀଳକୁ ନେଇକି ତ ଗୋଟେ ସଂସ୍କୃତି, ନୀଳନଦୀର ସଭ୍ୟତା ଏକ ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ସଭ୍ୟତା ଅଟେ। ତ ଏଇ ନୀଳ ନୀଳଚକ୍ର ନୀଳଚକ୍ର ଏ ସମସ୍ତ ନୀଳ ସହିତ ଏ ସମସ୍ତ ନୀଳ ସଂସ୍କୃତି ତ ସମୟ ନାହିଁ, କିନ୍ତୁ ନୀଳ ସହିତ ଏ ଏକ ସଂସ୍କୃତି ପରମ୍ପରା ଉପାସନା ବିଚାର ବିମର୍ଶ ଏକ ବ୍ୟାପ୍ତ ଭାବର ଚିନ୍ତାଧାରା। ଏଇ ନୀଳକୁ ନେଇ ଏଠାରେ ନୀଳମାଧବ ଉପାସିତ ହେଉଛନ୍ତି, ଯେପରି କଣ୍ଟିଲରେ କଣ୍ଟିଲର ସେ ପବିତ୍ର ଗୁହା ଭିତରେ ନୀଳମାଧବ ଉପାସିତ ହୁଅନ୍ତି, ସଶଙ୍ଖ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣକାରୀ ଦଣ୍ଡାମାନ ହୋଇଥିବା ମାଧବ ମୂର୍ତ୍ତି ନାରାୟଣ ମୂର୍ତ୍ତି, ସେ ନାରାୟଣ ମୂର୍ତ୍ତିଙ୍କୁ ତାଙ୍କ ସହିତ ନୀଳଯୁକ୍ତ ହୋଇଥିବାରୁ ତାଙ୍କୁ ନୀଳମାଧବ ବୋଲି କୁହାଯାଏ, କାରଣ ସେ ନୀଳକନ୍ଦର ମଧ୍ୟରେ ରହି ଉପାସିତ ହେଉଥିବାରୁ ତାଙ୍କୁ ନୀଳକନ୍ଦର କୁହାଯାଏ। ସେ ନୀଳାଦ୍ରି ଭିତରେ ରହି ନୀଳାଦ୍ରି ମଧ୍ୟରେ ରହି ନୀଳକନ୍ଦରରେ ନୀଳଶୈଳ ପର୍ବତ ଉପରେ ଉପାସିତ ହେଉଥିବାରୁ ସେ ନୀଳମାଧବ ରୂପରେ ପରିଚିତ ଅଟନ୍ତି, ତାଙ୍କୁ ନୀଳମାଧବ ମାଧବ ସଂସ୍କୃତି ଯେପରି ମାଧବଙ୍କର ରୂପରେ ଏଠାରେ ବିରାଜମାନ କରିଛନ୍ତି। ତାଙ୍କର ଦୈତାପତି ନିଯୋଗମାନଙ୍କର ତତ୍ତ୍ୱାବଧାନରେ ଏହି ମନ୍ଦିର ପରିଚାଳିତ ହୋଇଥାଏ, ଦୈତାପତି ସେବକମାନେ ଅଣସର ସମୟରେ ଏଠାରେ ବିଶ୍ରାମ ନିଅନ୍ତି, ତାଙ୍କର ସମସ୍ତ ଅମୁଣିଆ ଦ୍ରବ୍ୟ ଏଠାରେ ରଖନ୍ତି। ନୀଳମାଧବଙ୍କର ସେ ହେଉଛନ୍ତି ଆଦ୍ୟ ସେବା ସେବାକାରୀ ସେବକଗଣ, ତାଙ୍କର ସେବା ନିତ୍ୟ ସେବା କରନ୍ତି। ପାଖରେ ମାଧବ ମୂର୍ତ୍ତି ଅଛନ୍ତି, କାଷ୍ଠ ନିର୍ମିତ ଦାରୁ ବିଗ୍ରହ ମାଧବ ମୂର୍ତ୍ତି, ଯେଉଁ ମାଧବଙ୍କୁ ଦେଖିଲେ ମନରେ ଆନନ୍ଦ ହୁଏ, ଏବଂ ଦୈତାପତି ସେବକମାନେ ତାଙ୍କୁ ଏଡ଼େ ସୁନ୍ଦର ଭାବରେ ସେବକ ଆମର ତାଙ୍କୁ ସୁସଜ୍ଜିତ କରି ରଖିଛନ୍ତି ଯେ ଦେଖିଲେ ଆଗ୍ରହ ପରିପ୍ରକାଶ ହୁଏ। ତେଣୁ ନୀଳମାଧବଙ୍କର ଏବଂ ଦର୍ଶନ କଲେ ମନୁଷ୍ୟର ସମସ୍ତ ଜାଢ଼୍ୟତା ଦୂରକରଣ ହୋଇଥାଏ, ଏବଂ ଯେପରି ଶରୀର ଭିତରେ ଗୋଟିଏ ପବିତ୍ରତା ବା ତା ପବିତ୍ରତା ସୃଷ୍ଟି ହୋଇଥାଏ, ତେଣୁ ନୀଳମାଧବଙ୍କୁ କେନ୍ଦ୍ର କରି ଯେପରି ଖଣ୍ଡପଡ଼ା କଣ୍ଟିର ନୀଳ ସଂସ୍କୃତି ନୀଳମାଧବଙ୍କର ସୃଷ୍ଟି, ଏଇଠାରେ ହିଁ ପ୍ରଥମେ ବିଶ୍ୱାବସୁ ନାମକ ସବର ରାଜା ନୀଳମାଧବଙ୍କୁ ଉପାସନା କରୁଥିଲେ, ସେ ମାଧବଙ୍କୁ ଉପାସନା କରୁଥିଲେ ନୀଳାଦ୍ରି କନ୍ଦରରେ ନୀଳ ଶୈଳ ପର୍ବତ ଉପରେ ନୀଳାଚଳ ଗୁମ୍ଫା ଭିତରେ ଉପାସନା କରୁଥିବାରୁ ତାଙ୍କର ବର୍ଣ୍ଣ ମଧ୍ୟ ସ୍ୱୟଂ ନୀଳେନ୍ଦ୍ର ବର୍ଣ୍ଣ, ଇନ୍ଦ୍ର ନୀଳମଣି ବିଗ୍ରହ ରୂପରେ ଏଠାରେ ସେ ଉପାସିତ ହୁଅନ୍ତି। ଏବଂ ଆମେ ତତ୍ପରେ ଏହି ମାନସର ଚିନ୍ତାଧାରା ବିଚାରରେ ସେ ମାଧବ ରୂପରେ ନୀଳ ସହିତ ମାଧବ ସଂସ୍କୃତି ଯୁକ୍ତ ହୋଇ ସେ ନୀଳମାଧବ ରୂପରେ ପରିଚିତ ଅଟନ୍ତି, ସମସ୍ତଙ୍କର ସାଯୁଜ୍ୟ ପ୍ରଦାୟକ। ଖଣ୍ଡପଡ଼ା କଣ୍ଟିର ନୀଳମାଧବ ଗଲେ ଯେଉଁ ବିଗ୍ରହ ସେଠାରେ ଅଛନ୍ତି ସେ ତ ଅତ୍ୟନ୍ତ ପ୍ରାଚୀନ ଅତ୍ୟନ୍ତ ସାଯୁଜ୍ୟ ପ୍ରତି ବିଗ୍ରହ, କଣ୍ଟିର ନୀଳମାଧବର ଯେଉଁ ସେବାୟତମାନେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ସେଠାରେ ପ୍ରଭୁଙ୍କର ସେବା କରନ୍ତି, ସମସ୍ତ ମନସ୍କାମନା ସେ ନୀଳମାଧବ ପରିପୂର୍ଣ୍ଣ କରନ୍ତି। ଯିଏ ଖଣ୍ଡପଡ଼ା କଣ୍ଟିର ନୀଳମାଧବଙ୍କୁ ନ ଯାଇପାରିବ, ସକଳ ତୀର୍ଥ ତୋଚରଣେ ଏହି ଶ୍ରୀମନ୍ଦିର ମନ୍ଦିର ବେଢ଼ାରେ ନୀଳମାଧବଙ୍କୁ ଦର୍ଶନ କରି ତାଙ୍କ ପାଖରେ ପ୍ରଣାମ କରି ପ୍ରାର୍ଥନା କଲେ ସମସ୍ତ ଫଳପ୍ରାପ୍ତ ହୋଇଥାଏ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିହି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ। ବେଢ଼ାରେ ବୁଲି ତ ଅଭଡ଼ା ଖାଇଲେ, ଏବେ ଆସନ୍ତୁ ଆଉ ଗୋଟିଏ ମଠ ବୁଲିଯିବା, ଏବଂ ସେ ମଠର ଦିବ୍ୟ ଚେତନା ଆମମାନଙ୍କ ଭିତରେ ଧାରଣ କରିବା। ପଚାରିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କୁ କେଉଁ ମଠ ସମ୍ପର୍କରେ ସେ ଆଜି ଆମକୁ ଜଣେଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେଉଁ ମଠ ସମ୍ପର୍କରେ ଆଜି ଆମେ ଜାଣିବା? ଆଜି ଆମେ ଜାଣିବା ଉତ୍ତର ପାର୍ଶ୍ୱ ମଠ ସମ୍ପର୍କରେ। ମହାପ୍ରଭୁଙ୍କର ଉତ୍ତର ଦ୍ୱାର ସନ୍ନିକଟରେ ଉତ୍ତର ଦ୍ୱାର ସମ୍ମୁଖରେ ଏହି ମଠଟି ଅବସ୍ଥିତ ହୋଇଥିବା ହେତୁ ଏହି ମଠର ନାମ ହେଉଛି ଉତ୍ତର ପାର୍ଶ୍ୱ ମଠ, ବା ଆମେ ଯେଉଁ ଲକ୍ଷ୍ମୀ ବଜାର ଯାହା କହୁଥାଉ, ଲକ୍ଷ୍ମୀ ବଜାରରେ ଏହି ମଠଟିରେ ଅବସ୍ଥିତ ହୋଇଥାଏ। ଆଜକୁ ପ୍ରାୟ 600 ବର୍ଷ ପୂର୍ବରୁ ଏ ମଠଟି ରାମାନୁଜ ସମ୍ପ୍ରଦାୟଙ୍କ ଦ୍ୱାରା ସ୍ଥାପିତ। ସେହି ରାମାନୁଜାଚାର୍ଯ୍ୟ ତାଙ୍କର ଅନେକ ଦୁଇ ଭାରେ ସେ ବିଭକ୍ତ ହେଇଥିବା ବେଳେ ତନ୍ମଧ୍ୟରୁ ଇଏ ମଧ୍ୟ ଗୋଟିଏ ପ୍ରମୁଖ ଏବଂ ଅତ୍ୟନ୍ତ ବିଭବଶାଳୀ ମଠ। ଇଏ ମଧ୍ୟ ୟାଙ୍କର ଏହି ମଠର ଅନେକ ସେବା ନୀତିକାନ୍ତି ମଧ୍ୟ ଜଗନ୍ନାଥ ମନ୍ଦିର ସହିତ ତତ୍ତୁଲ୍ୟ ଭାବରେ ଅଟନ୍ତି। ତେବେ ଇଏ ମଠରେ ଉତ୍ତର ପାର୍ଶ୍ୱ ମଠରେ ଗୋଟିଏ ଶାଢ଼ୀ ବନ୍ଧା ପର୍ବ ହେଇଥାଏ, ଯେଉଁମାନେ ସବୁ
ମହନ୍ତ ନୂତନ ମହନ୍ତମାନେ ଶାଢ଼ୀ ବାନ୍ଧିଥାନ୍ତି, ତାଙ୍କର ସେ ଶାଢ଼ୀ ବନ୍ଧା ମହନ୍ତ ଶାଢ଼ୀ ବନ୍ଧା ଉତ୍ସବଟି ଅତ୍ୟନ୍ତ ବିଭବପୂର୍ଣ୍ଣ ମଧ୍ୟ ଉତ୍ସବ, ଅତ୍ୟନ୍ତ ଆନନ୍ଦର ସହିତ ତାଙ୍କର ସେଦିନ ଶ୍ରୀମନ୍ଦିରରୁ ଅଭଡ଼ା ମଗାଯାଇ ଅତ୍ୟନ୍ତ ଭକ୍ତିପୂତ ହୃଦୟ ନେଇ ସେ ଶାଢ଼ୀ ବନ୍ଧା ଉତ୍ସବକୁ ପାଳନ କରିଥାନ୍ତି। ଏବଂ ମନ୍ଦିର ସହିତ ସମ୍ପୃକ୍ତ ହେଉଛି ଏଇଆ ସମ୍ପୃକ୍ତି ଯେ ଏ ମଠର ଦୁଇ ଗୋଟି ବିରାଟ ଚୁଲି ସବୁ ଅଛନ୍ତି, ଯେଉଁ ଚୁଲିରେ ପ୍ରତ୍ୟେକ ମହାପ୍ରଭୁଙ୍କ ପାଇଁ ରୋଷ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ତାକୁ ଆମେ ଉତ୍ତର ପାର୍ଶ୍ୱ ଚୁଲି ବୋଲି କହିଥାଉ। ଏବଂ ଏ ମଠରେ ମଧ୍ୟ ଯେତେବେଳେ ନବଦିନାତ୍ମକ ଯାତ୍ରା ହୋଇଥାଏ ଗୁଣ୍ଡିଚା ସମୟରେ ଉତ୍ତର ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏଇ ମଠର ଚୁଲି ଅଛନ୍ତି, ଯେଉଁ ଚୁଲି ଦ୍ୱାରା ମହାପ୍ରଭୁଙ୍କର ସେଇ ବାଘ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏତତ୍ ବ୍ୟତୀତ ଇଏ ମଠର ସେବା ହେଉଛନ୍ତି ମହାପ୍ରଭୁଙ୍କ ପାଇଁ ଏହା ଯେତେ ଆଲଟ ଚାମର ଇତ୍ୟାଦି ହୋଇଥାଏ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ, ସେ ତ ବିଚିତ୍ରନ୍ତେ ରୂପମ ପୁନରବି ବିଚିତ୍ରଶ୍ଚ ମହିମା, ତାଙ୍କର ତ ଲୀଳା ତାଙ୍କର ତ କାନ୍ତି ସବୁ ବିଚିତ୍ର, ଯେଉଁ ଆଲଟ ଚାମରା ଇତ୍ୟାଦି ରାଜୋପଚାର ହୋଇଥାଏ ସେ ରାଜୋପଚାର ଗୁଡ଼ିକ ଏହି ମଠର ମହନ୍ତମାନେ ତାକୁ ସମ୍ପନ୍ନ କରିଥାନ୍ତି। ଏବଂ ତୃତୀୟଟି ହେଉଛି ଏଇଆ, ଯେହେତୁ ଇଏ ରାମାନୁଜ ସମ୍ପ୍ରଦାୟ ଦ୍ୱାରା ପ୍ରତିଷ୍ଠିତ ହେଲେ, ଇଏ ମଠରେ ମଧ୍ୟ ଅତ୍ୟନ୍ତ କମନୀୟ ବିଗ୍ରହ ଅଛନ୍ତି ଶ୍ରୀ ରାମଜୀଉଙ୍କର, ଶ୍ରୀ ରଘୁନାଥଜୀଉଙ୍କର। ରାମ ରାଜମଣି ସଦା ବିଜୟତେ ରାମମ ରମେଶମ ଭଜେ, ରାମେଣା ନିହିତା ନିଶାଚରଚମୁ ରାମାୟ ତସ୍ମୈ ନମଃ, ରାମାନ୍ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋସ୍ମ୍ୟହଂ, ରାମେ ଚିତ୍ତଲୟ ସଦା ଭବତୁ ମେ ଭୋ ରାମ ମାମୁଦ୍ଧର। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, ଜଗଦମ୍ବା ସୀତା ଏବଂ ନୃସିଂହଙ୍କର ମଧ୍ୟ ଅତ୍ୟନ୍ତ ନୃସିଂହଙ୍କର ଯୋଡ଼ିଏ ଆମେ ଦେଖୁ ମୂର୍ତ୍ତି, ଗୋଟିଏ ହେଉଛନ୍ତି ଆମର କମନୀୟ ମଣି ବିଗ୍ରହ ଏବଂ ଅନ୍ୟଟି ମଧ୍ୟ ତାଙ୍କର କାନ୍ଥରେ ଖୋଦିତ ହୋଇଛନ୍ତି। ଏତତ୍ ବ୍ୟତୀତ ଗୋଟିଏ ପ୍ରଧାନ କଥା ହେଲା, ଇଏ ମଠରେ ଯେଉଁ ମଠ ସଂସ୍କୃତି ଯେଉଁଥିପାଇଁ ପ୍ରତିଷ୍ଠିତ ହୋଇଛନ୍ତି ଏ ସମାଜରେ ବା ରାଷ୍ଟ୍ରରେ, ସିଏ କାର୍ଯ୍ୟଟିକୁ ଇଏ ସମ୍ପନ୍ନ କରୁଛନ୍ତି। ଏଇଥିପାଇଁ ଇଏ ମଠରେ ଅନେକ ଶିଷ୍ୟମାନେ ବା ବୈଦିକ ଛାତ୍ରମାନେ ଅଛନ୍ତି, ଯେଉଁ ଛାତ୍ରମାନଙ୍କୁ ଏ ମଠରେ ସମସ୍ତ ପ୍ରକାରର ସୌବିଧ୍ୟ ଦିଆଯାଇଥାଏ, ପାଠ ପଢ଼ିବାର, ବେଦ ଅଧ୍ୟୟନ କରିବାର, ଏବଂ ଗୋଟିଏ ବେଦର ଶାଖା ମଧ୍ୟ ଏହି ମଠରେ ଆମର ସମ୍ପନ୍ନ ହୋଇଥାଏ। ଇଏ ମଠର ମହନ୍ତ ମହାରାଜ ଯିଏ ଏବେ ଅଛନ୍ତି, ସେ ଅତ୍ୟନ୍ତ ଜ୍ଞାନୀ, ଯିଏ ମହାପ୍ରଭୁଙ୍କର ଦୈନନ୍ଦିନ ସେ ଦର୍ଶନ କରିଥାନ୍ତି ଏବଂ ଏତଦ୍ ବ୍ୟତୀତ ସେ ଯେଉଁ ଆଲଟ ଚାମର ସେବାରେ ସର୍ବଦା ନିଜକୁ ନିୟୋଜିତ କରିଥାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ଗୁଣ୍ଡିଚା ସମୟରେ ମହାପ୍ରଭୁଙ୍କୁ ଆମେ ଦେଖୁ ଶ୍ୱେତ ଛତ୍ର ଏବଂ କୃଷ୍ଣ ଛତ୍ର, ତାକୁ ଆମେ ମଧ୍ୟ ଜୀବନ୍ତ ବୋଲି କହିଥାଉ, ଯେହେତୁ ସେ ମହାପ୍ରଭୁଙ୍କର ଦିବ୍ୟ ସଂସ୍ପର୍ଶ ପାଇ ସେ ମଧ୍ୟ ଜୀବନ୍ତ ହୋଇଥାନ୍ତି। ସିଏ ଛତ୍ର ମଧ୍ୟ ସେ ସେବା ମଧ୍ୟ ଏଇ ମଠର ଉତ୍ତର ପାର୍ଶ୍ୱ ମଠର ଥାଏ। ସିଏ ସେବାଟି ଆମେ ସଦାବେଳେ ଦେଖୁଥାଉ, ଯେତେବେଳେ ମହାପ୍ରଭୁଙ୍କର ବିଜୟ ହୋଇଥାଏ, ଯେତେବେଳେ ଆମର ଚାରି ନୃସିଂହ ବିଜେ ବାଡ଼ି ନୃସିଂହ ବିଜେ କରିଥାନ୍ତି, ଯେତେବେଳେ ପ୍ରଭୁ ସେଇ ସୁଦର୍ଶନ ବିଜେ କରିଥାନ୍ତି, ସେ ସବୁଗୁଡ଼ିକ ଦିନକରେ ମଧ୍ୟ ଏଇ ମଠରୁ ସେ ଛତ୍ର ଆସିଥାଏ, ଆଲଟ ଚାମର ଇତ୍ୟାଦି ଆସିଥାଏ। ଅତ୍ୟନ୍ତ ଭାବ ବିଫଳିତ ପରିବେଶ ମଧ୍ୟରେ ଇଏ ମହୋତ୍ସବଟିକୁ ଏହି ମଠ ସମାପନ କରିଥାନ୍ତି। ଏବଂ ଆଉ ଗୋଟିଏ କଥା ଆମେ ଦେଖୁ ମଠରେ, ଯଦ୍ୟପି ଇଏ ମଠଟି ଠିକ୍ ଲକ୍ଷ୍ମୀ ବଜାର ପାର୍ଶ୍ୱରେ ଅବସ୍ଥିତ, ଇଏ ମଠରେ ମଧ୍ୟ ଅନେକ ଗୁଡ଼ିଏ ଆମର ଗାଈମାନେ ଅଛନ୍ତି, ଯେଉଁ ଗୋବତ୍ସା ପୂଜାର ପ୍ରଥା ଆମେ ଜାଣିଥାଏ, ଅନେକ ଗାଈମାନେ ମଧ୍ୟ ଏ ମଠରେ ଆଜିର ସମ୍ପ୍ରଦାୟରେ ମଧ୍ୟ ଆଜିର ସମୟରେ ମଧ୍ୟ ଇଏ ପୂଜିତ ହେଉଥାନ୍ତି। ପ୍ରତ୍ୟେକ ବର୍ଷ ଗୋଟିଏ ସାମୂହିକ ବ୍ରତୋପନୟନ ଏ ମଠରେ ଅନୁଷ୍ଠିତ ହୋଇଥାଏ। ସାମୂହିକ ବ୍ରତୋପନ ଯେଉଁମାନେ ବ୍ରତଘର ବ୍ରତ ହୋଇଥାନ୍ତି, ବ୍ରାହ୍ମଣମାନେ ବ୍ରାହ୍ମଣ ପିଲାମାନେ ସେମାନେ ଆସି ଏହି ମଠରେ ଗୋଟେ ସାମୂହିକ ବ୍ରତୋପନୟନ କାର୍ଯ୍ୟ ଏହି ମଠର ମହନ୍ତଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ତେଣୁ ଏ ମଠଟି ଅତ୍ୟନ୍ତ ଗୁରୁତ୍ୱ ରଖେ ଆମର ଏ ସଂସ୍କୃତିରେ, ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ। ଆଉ ଏଭଳି ଅନେକ ନୀତିକାନ୍ତି ମଧ୍ୟ ଅଛନ୍ତି ଯାହା ସହିତ ଏ ମଠଟି ସମ୍ପୃକ୍ତ ଅଟେ, ଯେହେତୁ ଅତ୍ୟନ୍ତ ସମ୍ମୁଖ ଭାଗରେ ଅବସ୍ଥିତ, ତେଣୁ ଇଏ ମଠଟି ଅତ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ପ୍ରତ୍ୟେକ ଦିନ ନିଜକୁ ନିୟୋଜିତ କରିଥାନ୍ତି। ଆଜି ପାଇଁ ତ ସମୟ ସରିଛି, ଆସନ୍ତୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା, ପୁଣି ଭେଟିବା ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ତତ୍ତ୍ୱ ଆଉ ତଥ୍ୟ ସମ୍ପର୍କରେ ଜାଣିବା ପାଇଁ। ଜୟ ଜଗନ୍ନାଥ। ପୁରୁଷୋତ୍ତମ ସେ ପ୍ରଭୁ ପରମବ୍ରହ୍ମ।